ବର୍ଷା ଦେଇଗଲା ଦୁଃଖ, ପାଣିରେ ଭାସୁଛି ଧାନ ଫସଲ, ଅଦିନିଆ ବର୍ଷାରେ ଫସଲ ନଷ୍ଟ, ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ପାଣି ଭିତରେ ଶୋଇଯାଇଛି ଧାନ ଗଛ। ଅମଳ ବେଳକୁ ବିଗାଡ଼ିଦେଲା ଅଦିନିଆ ବର୍ଷା। ଏ ଦୃଶ୍ୟ ହେଉଛି ମାଲକାନଗିରି, ଖୈରପୁଟ ଏବଂ କୋରାପୁଟର କୁନ୍ଦ୍ରା ବ୍ଲକର ଦୃଶ୍ୟ। ପାଣିରେ ବୁଡ଼ିଛି ଏକର ଏକର ଧାନ ଚାଷ, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଧାନ ତିନି ଏକର କରିଥିଲି, ଗୋଟେ ଏକର ନସିଗଲା, ପୁରା ଗାଜା ହେଇଯାଇଛି ଆଜ୍ଞା। ଗାଜା ହେଇକି ପୁରା ମାଲ ଏତେ ତେଲ ମଲମ ଯାଇଛି, ତାକୁ ପନିପରିବା କେମିତି ଆମେ ଚଳିବୁ, କେତେ ଛଅ ଜଣ ସାତ ଜଣ ପରଚୁ ଆଜ୍ଞା, ଆମ ଘର ଲୋକ ଆମେ କେମିତି ଚଳିପାରୁ ବୋଲି ମୁଣ୍ଡେ ଚିନ୍ତା ଲାଗୁଛି। ଗଜା ହେଇଗଲା, ପାଣି ବର୍ଷା ବେଶୀ ହେଇଗଲା, ପାଣି ବେଡ଼ାରେ ରହିଗଲାନି, ବେଶୀ ଅସୁବିଧା ହେଇଗଲା। ଆମେ ଆଠ ଲୋକ ଆସୁଛୁ, ଆଠ ଲୋକର ଚଲବାଟା କଷ୍ଟ ହେଇଗଲା ଅଛି ଆଜ୍ଞା, ସେଟା ଏକା ପ୍ରୋବ୍ଲେମ୍ ହେଲା ଅଛି। ଆରେ ଆମେ କେମିତି ଚଲବୁ କେମିତି ବୋଲିକରି ଆମର ଋଣ ବାଡ଼ି ମିଶା ହୋଇଗଲୁ ଅଛୁ, ବେଶୀ ଅସୁବିଧାରେ ହୋଇଗଲୁ ଅଛୁ, କେମିତି ଏ ବର୍ଷ ଆମେ ବଞ୍ଚବୁ ବୋଲିକରି ବିଚାରିଲୁନି। ସରକାର ଏବଂ ବିଭାଗୀୟ ଅଧିକାରୀ ଉଠା ଜଳସେଚନ ଏବଂ କେନାଲ ଦ୍ୱାରା ଚାଷୀଙ୍କ ଜମିକୁ ପାଣି ଯାଉଥିବା କଥା କହୁଥିବା ବେଳେ ଅବିଭକ୍ତ କୋରାପୁଟରେ ଶତକଡ଼ା 90 ଭାଗ ଚାଷୀ ବର୍ଷା ପାଣିକୁ ଭରସା କରିଥାନ୍ତି। ଆଉ ଏବେ ଅଦିନିଆ ବର୍ଷା ଯୋଗୁଁ ଏକର ଏକର ଜମିରେ ପାଣିରେ ନଷ୍ଟ ହେଉଛି ଧାନ ଫସଲ। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ ଏବଂ ସମସ୍ୟାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟ ଚାଷୀଙ୍କ ସପକ୍ଷରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି, ହେଲେ ଫଳ ଶୂନ। ଏ ଧାନ ସବୁଯାକ ଗଜା ହେଇକରି କାଟୁ କାଟୁ ତ ବର୍ଷା ଆସିଗଲା, ଆରେ ସେଟା ପାଇଁ ବୋଲିକରି ସବୁ ଆକରି ଗଲା, ନଷ୍ଟ ହୋଇଗଲା ସବୁଯାକ। ସେଟା ତ ଏବେ କାହିବା କେମିଶା ତ ହେବ ନାହିଁ, ପୁରା କାଶ ହୋଇଗଲା, କାଶ ହୋଇଗଲା ଅଛି। ସେଟା ଏବେ କେମିତି କଲେ କେମିତି ହେଇଛି ସେଟା ଏକ ବଡ଼ କଷ୍ଟ, ଡାଉଟ୍ ଲାଗଲାନି ମୋତେ, କେମିତି କରି ବଞ୍ଚି ହୋଇଛି, ପିଲା ଟୋକେ କେମିତି ବଞ୍ଚାଇବି, ସେଟା ଏକ ମୋତେ ଡାଉଟ୍ ଲାଗଲାନି। କେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହେଉଛି ତ ଅନ୍ୟ କେତେବେଳେ ଅଦିନିଆ ବର୍ଷାରେ ଧାନ ଏବେ ଗଜା। କାହାକୁ କହିବେ, କ'ଣ କରିବେ, ଚିନ୍ତାରେ ଘାରି ହେଉଛନ୍ତି ଚାଷୀ। କୋରାପୁଟ ଜୟପୁରରୁ ମନୋଜ ଦାସ ଏବଂ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।